ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନ ତରଫରୁ ଆମର ବି ସିକ୍ସ ଟ୍ରେନିଂ ଦିଆ ହଉଥିଲା ସେନ୍ସର ଟ୍ରେନିଂ ଦିଆ ଚାରି ଦିନ ଟ୍ରେନିଂ ଧନ୍ୟବାଦ ଚାରି ଦିନ ଆଜି ଆମର ଯୋଉ ସେନ୍ସରକା ଟ୍ରେନିଂ ଥିଲା ଆଉ ଦୁଇ ଦିନ ଆମକି ଯୋଉ ଲାଷ୍ଟ ଟ୍ରେନିଂ ଚାରି ଦିନ କା ଲାଷ୍ଟ ଟ୍ରେନିଂ ସାର୍ଟିଫିକେଟ ମିଳେଗା କିଛି ଟୁଲ୍ କିଟ୍ ମିଳେଗା ଆମର ଯୋଉ କହନ୍ତି ନରେନ୍ଦ୍ର ମୋଦି ଆଉ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିକ୍ସ ଗାଡ଼ିର କେମିତି BS6 ଗାଡ଼ି କେମିତି ତାର ସିଷ୍ଟମ ଠିକ ହବ ଆମର ଏ BCI ସ୍କାନର ଦ୍ୱାରା ତାର ଯୋଉ ସେନ୍ସର 8ଟା ଅଛି ତା ମଧ୍ୟରେ ଆମେ କିଛି ଜାଣିଲୁ ବେନିଫିଟ ଆମର ସାର୍ଟିଫିକେଟ ମିଳୁଛି ଆଉ ଟୁଲ୍ କିଟ୍ ମିଳୁଛି ଆଉ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳୁଛି ଆମେ ଆମର ପ୍ରଥମେ ନରେନ୍ଦ୍ର ମୋଦି ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟକୁ ଧନ୍ୟବାଦ ଦେବୁ ଆଜି BS6 ଉପରେ କିଛି ଟେକ୍ନୋଲୋଜି ଦିଆଗଲା ଆଉ 8ଟି ସେନ୍ସର ବୋଲି ଜାଣିଲୁ ଆମେ ଆଉ କିଛି ଶିଖିବାକୁ ପାଇଲୁ ଆଜି ଦ୍ୱିତୀୟ ଦିନ ଥିଲା ଟୋଟାଲ ପ୍ରୋଗ୍ରାମ 4 ଦିନ ହବ ଆଉ ଶେଷ ଦିନ ସାର୍ଟିଫିକେଟ ଦେବେ ଫେସିଲିଟି ଗୋଟିଏ ଟୁଲ୍ କିଟ୍ ଦେବେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆଉ ଟି ସାର୍ଟ ଖଣ୍ଡେ ଦେଲେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଉ ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି ଆଜି ଆମର ଏଇ ଯେଉଁ BS6 FI ମଡ଼େଲ ଗାଡ଼ିର ଟୋଟାଲ ୱାରିଂ ଉପରେ ଟିକେ ସିକ୍ ଟ୍ରେନିଂ ଦିଆଗଲା ତେଣୁ ସେନ୍ସର ବିଷୟରେ ସେ ବାବଦରେ ଆମେ ଆମର ଏଇ ଟ୍ରେନିଂର ହେଉଛି 4 ଦିନ ପ୍ରୋଗ୍ରାମଟା ରହୁଛି ଆଜି ଆମର ପ୍ରାକ୍ଟିକାଲ ଥିଲା ଆଉ ଲାଷ୍ଟ ରହିବ ପ୍ରାକ୍ଟିକାଲଟା ରହିବ ଆଜି ଥିଲା ଆଉ ଫେସିଲିଟି ତ ଆମର ଟୁଲ୍ କିଟ୍ ଆସିବ ତ ସାର୍ଟିଫିକେଟ୍ ମିଳିବ ଗାଡ଼ିର 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବି ମିଳିବ ଏସବୁ ଟାଇପ୍ର ଫେସିଲିଟି ଅଛି ଆଉ ନରେନ୍ଦ୍ର ମୋଦି ଆମର ଅଛନ୍ତି ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦିଆଯିବ ତ ଆଜ ହମ ଇନ ଲୋକ ସିଖାଏ ହେ କି VCI କୈସେ ୟୁଜ କିଆ ଜାତା ହେ ସେନ୍ସର କା କୈସେ ହମ ପହଚାନ କରେଙ୍ଗେ ତ VCI ପ୍ରୟୋଗ କରକେ ୟେ ସାରେ ମିସ୍ତ୍ରୀ ଲୋକ କୋ ସାରେ ଟେକ୍ନିସିଆନ ଲୋକ କୋ ସିଖା ଦିଆ ହେ BS6 କା ଆଜ ଟ୍ରେନିଂ ଖତମ ହୋ ଗୟା ହେ କଲ ଜବ ୟେ ଲୋକ ଆଏଙ୍ଗେ ତ ଇଲେକ୍ଟ୍ରିକଲ ଭେହିକଲ କା ହୋଗା ତ ଆଜ ଫୁଲି ପ୍ରାକ୍ଟିକଲ ହୁଆ ହେ BS6 କା फुली प्रैक्टिकल हुआ है आपका VCI का फुली प्रैक्टिकल हो गया है आपका इन लोग का सेंसर का एक्चुएटर का इतना ही काम आज इन लोग को सिखाया गया है जदि आपनको हमो वीडियो टी भलो लागिला तेबे हमो चैनल को लाइक शेयर और सब्सक्राइब करबा को जमा भी भूलंतु नहीं।